ୱେଲକମ୍ ତ ନିଶ୍ଚୟ କରିବା, ହେଲେ ୱେଲକମ୍ କରିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିନେବା, ଯୋଉ ଟିମ୍ ବିଷୟରେ କହିବା କିଛି ବି ଆବଶ୍ୟକ ନାହିଁ। ସେ ଟିମ୍ କେବଳ ମୋର ପସନ୍ଦ ନୁହେଁ, ସାରା ଓଡ଼ିଶା ଦର୍ଶକ ମାନଙ୍କର ହେଉଛି ପ୍ରଥମ ପସନ୍ଦ। ଗୋଟିଏ ଛୋଟିଆ ମଫସଲରୁ ଆସି ସାରା ଓଡ଼ିଶାର ପ୍ରିୟ ହୋଇ ସେମାନେ ପ୍ରମାଣ କରିଦେଇଛନ୍ତି ଯେ ସାଧନା ବଳରେ କିଛି ବି ଅସମ୍ଭବ ନୁହେଁ। ତେବେ ଚାଲନ୍ତୁ ଆଉ ଡେରି ନ କରି ୱେଲକମ୍ କରିବା ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଗ୍ରାଣ୍ଡ ଫିନାଲେକୁ, ଓଡ଼ିଶା ମୋଷ୍ଟ ପପୁଲାର ଡ୍ୟାନ୍ସ ଗ୍ରୁପ ଡ୍ୟାନ୍ସ ମହଲକୁ। Come on, so friends, put your hands together. See you next time।